କରୋନାର ପ୍ରଭାବ, ଚଳିତ ବର୍ଷ କଟକରେ ହେବନି ଗଣେଶ ପୂଜା। କ୍ଲବ କି ମଣ୍ଡପରେ ପୂଜା ପାଇବେନି ଗଜାନନ ଗଣେଶଙ୍କ ମୂର୍ତ୍ତି, କେବଳ ଘରୋଇ ପୂଜା ପାଇଁ ମିଳିଛି ଅନୁମତି। ମାତ୍ର ଗଣେଶ ପୂଜା ବନ୍ଦ ହୋଇଥିବାରୁ ଅଧିକ ଚିନ୍ତା ଘାରିଛି ଏହି କୁମ୍ଭାର ଶିଳ୍ପୀମାନଙ୍କୁ। ପାର୍ବଣ ଋତୁ ଆସିଲେ କାରିଗରଙ୍କ ବେପାର ଜମେ, ଏପରିକି ଗଣେଶ ମୂର୍ତ୍ତି ପାଇଁ ରାଜ୍ୟ ବାହାରୁ ମଧ୍ୟ ଅର୍ଡର ଆସିଥାଏ। ମାତ୍ର ଏଥର କରୋନା ପାଇଁ ସବୁ ଫିକା। ସେ 20 ଫୁଟ ହେଉ ବା 25 ଫୁଟର ଗଣେଶ, ସବୁ କିଛି ପ୍ରସ୍ତୁତ କରିବା ସହ ସାହିରେ ଏକ ଅଘୋଷିତ ପ୍ରତିଯୋଗିତା ଚାଲୁଥିଲା। ମାତ୍ର ଚଳିତ ବର୍ଷ ସମସ୍ତ କାରିଗର ହାତ ବାନ୍ଧି ବସିଛନ୍ତି, ଏଯାଏଁ ଗୋଟିଏ ବି ଅର୍ଡର ଆସିନାହିଁ। ଘରୋଇ ପୂଜା ପାଇଁ ଅନୁମତି ମିଳିଥିବାରୁ ଅଳ୍ପ କେତେକ ଛୋଟ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଛି। ଏ ବର୍ଷ ତ କରୋନା ହେଇକି ଆସିକି 5 ମାସ ହେଲାଣି, ଭାରି ଅସୁବିଧା। ତେଣୁକରି ଆମର ଯେଉଁ କଳା କାମ ସବୁ ଆମେ ତ 5-6 ମାସ ହେଲାଣି ଆରମ୍ଭ କରିସାରିଲୁଣି। ଦଶହରା, କାର୍ତ୍ତିକ ପୂର୍ଣ୍ଣେଇ, କାଳୀ ପୂଜା, ଆମର ଲକ୍ଷ୍ମୀ ପୂଜା, ଏଇସବୁ ହେଉଛି ଆମର ରୋଜଗାର। ଆଉ ଏଇ ତ ରୋଜଗାର ବନ୍ଦ ହେଇଗଲେ ଆମେ ତ ହାରାସ ହେଇଯିବୁ, ଆଉ ପ୍ରଶାସନ କିଛି ଗୋଟେ ପଦକ୍ଷେପ ନେଲେନି। ଆଉ ଆଶା ମୋର ତ ଭାଙ୍ଗିଗଲା, ଆମେ ଅଶାନ୍ତି ସବୁବେଳେ, ଆଉ ବନ୍ଦ କରିଦେଲେ ହଠାତ୍ ଆମେ କେମିତି ଚଳିବୁ, ଆଉ କେଉଁବଟେ ଚଳିବୁ? ଆମ ଏଇଥିରେ ଆମେ ଯାହା ଚଳ, 15-16ଟା ହେଇଯାଇଛି କାମ, କମ୍ପ୍ଲିଟ୍ ହେଇଯାଇଛି, ଖାଲି କଲର୍ ହେବା କଥା। ଛୋଟ କିଛି ଆଉ ଟିକେ ମିଡ଼ିୟମ୍ ସାଇଜ୍, ଆଉ ଏ ବର୍ଷ ତ କରୋନା ସକାଶେ ବନ୍ଦ କରିଦେଉଛନ୍ତି, ଆଉ ଚଳିବାକୁ ବହୁତ ଅସୁବିଧା। ଆଉ ଗଣେଶ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ, ମାତ୍ର ଏଥର ବଦଳାଇ ଦେଇଛି ପରିସ୍ଥିତି। କେବଳ ଗଣେଶ ପୂଜା ନୁହେଁ, ଏଥର କରୋନା ପାଇଁ କଟକ ସହରରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ମଧ୍ୟ ଆଡମ୍ବର ସହକାରେ ପାଳନ ହେବାର ସମ୍ଭାବନା କ୍ଷୀଣ ହୋଇଛି। ବର୍ତ୍ତମାନ ଠାରୁ ସହରରେ କୌଣସି ପୂଜା କମିଟି ଦୁର୍ଗା ପୂଜା ପାଇଁ ଆଦୌ ପ୍ରସ୍ତୁତ ନ କରିବା ପାଇଁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଆଗକୁ ପରିସ୍ଥିତି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସେହି ଅନୁସାରେ ସମସ୍ତ ପୂଜା କମିଟି ପ୍ରସ୍ତୁତ ରହିବେ ବୋଲି କହିଛନ୍ତି କଟକ ଡିସିପି। ଅନ୍ୟପଟେ ପ୍ରଶାସନର ନିଷ୍ପତ୍ତିକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ପୂଜା କମିଟି। ଯେଉଁ ଡିସିସନ୍ ନିଆହେଇଛି ପ୍ରଶାସନ ତରଫରୁ ଯେ ଗଣେଶ ପୂଜା କୌଣସି ପବ୍ଲିକ ପ୍ଲେସ୍ରେ ହେଇପାରିବନି, କିଏ କାହା ଘରେ କରି ଛୋଟ ମୂର୍ତ୍ତି କରି ମୋଟରସାଇକେଲ ନେଇ କୋଡ଼ି ପକାଇ ପାରନ୍ତି, କିନ୍ତୁ ବାହାରେ ଯେମିତି ଟେଣ୍ଟ ବାନ୍ଧି ଇଏ ବାନ୍ଧି କରୁଥିଲେ ସେଇଟା ଆଲାଉ ନାହିଁ। କଟକ ତ ଆମର ଇଏ ମାନେ 1000 ବର୍ଷ ସହର, ତ ଗଳିକନ୍ଦିର ସହର, ତେଣୁ ଆମେ ଚାହୁଁଛୁ କଟକବାସୀ କେମିତି ବଞ୍ଚନ୍ତୁ, ଏ ସଂକ୍ରମଣ ଆଗେ ରକ୍ଷା ହେଇଯାଉ। ପୂଜା ତ ନିଶ୍ଚୟ ହେଇପାରିବ, ଆମେ ଆଗେ ବଞ୍ଚି ରହିଲେ ମାନବ ସମାଜ ବଞ୍ଚୁ, ଏଇଟା ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଫିକା ପଡ଼ିବ ପାର୍ବଣ ଋତୁ, ଏଥର ଆଉ ଧରା ପୃଷ୍ଠକୁ ବିରାଜିବେନି ବିଘ୍ନ ବିନାଶକ ଗଜାନନ। କରୋନାକୁ ହରାଇବା ଏବେ ସମସ୍ତଙ୍କର ପ୍ରାଥମିକତା। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।